ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ କୁକିଂ ତଡ଼କାକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆପଣମାନେ ପ୍ଲେଟ୍କୁ ଦେଖି ଜାଣିପାରିବେ କେତେ ସୁନ୍ଦର ହୋଇଛି ଆମର ଜଳଖିଆଟି। ଚାଉଳରେ ମୁଁ ତିଆରି କରିଛି ଏ ଜଳଖିଆ। ସେଥିପାଇଁ ଏଠି ମୁଁ ଗୋଟେ ଗ୍ଲାସ ଚାଉଳକୁ 4-5 ଘଣ୍ଟା ବତୁରେଇକିରି ଭଲକି ଧୋଇକି ରଖିଛି। ତାପରେ ମୁଁ ଏବେ 2ଟା ଆଳୁ ନେଇଛି, ତାକୁ ଚୋପା ଛଡ଼େଇକିରି ଭଲକି ରଖିଛି। କଞ୍ଚା ଆଳୁ 2ଟା ନେଇଛି। ତାପରେ ଖଣ୍ଡେ ଅଦାକୁ ତାକୁ 2 ଖଣ୍ଡ କରି କାଟି ଦେଇଛି, ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ପ୍ରଥମେ ଆମେ ଆଳୁକୁ ଛୋଟ ଛୋଟ ଖଣ୍ଡ କରିକିରି କାଟିବା। ଏଥିରେ ମୁଁ କଞ୍ଚା ଆଳୁ ନେଉଛି, ଏଇଟା କଞ୍ଚା ଆଳୁରେ ତିଆରି ହୁଏ ଜଳଖିଆଟି। ତାପରେ ଆଳୁକୁ ଏଇଭଳି ଭାବେ ଆମେ ଭଲକିରି କାଟିକିରି ତାକୁ ରଖିଦେବା। ରଖି ସାରିକିରି ତାପରେ ଏବେ ମୁଁ ଗୋଟେ ଗ୍ରାଇଣ୍ଡର ଗିନା ନେଇଛି, ସେଥିରେ ମୁଁ ଏବେ ଭଲକିରି ଚାଉଳକୁ ଦେଇଦେଉଛି। ଏଠି ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଛି। ଆପଣ ଅଧିକ ଚାଉଳ ନେଲେ ତ ସେଇ ହିସାବରେ ଅଧିକ ଆଳୁ ନେବେ। ତାପରେ ଏଠି ମୁଁ ମରିଚ, ଅଦା ଆଉ କଞ୍ଚା ଲଙ୍କାକୁ ଦେଇଦେଉଛି, ଧନିଆ ପତ୍ର ଟିକେ ଦେଇଦେଉଛି। ତାପରେ ଏବେ ମୁଁ ସବୁଯାକ ଆଳୁ ସେଥିରେ ପକାଇ ଦେଉଛି। ଦେଇ ସାରିକିରି ଆମେ ଏବେ ଅଳ୍ପ ପାଣି ଦେଇକିରି ଭଲକିରି ଏବେ ଆମେ ତାକୁ ଚିକ୍କଣ କରି ବାଟିବା। ଆଧିରେ ଆମେ ସବୁ ଦେଇଛେ ଧନିଆ ପତ୍ର ଘରିକା, ଏଠୁ ବଢ଼ିଆ ବାସ୍ନା ବଢ଼ିଆ ହେବ। ତାପରେ ଦେଖନ୍ତୁ ଆମର ଆଣ ଏଇଭଳି ଭାବେ ହେଇଗଲା। ଆଣ ପତଳା ହେଲେ କିଛି ନାହିଁ, କାରଣ ଏଇଟା ଆମେ ଜନ୍ତିବା। ତ ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇ ବସେଇଛି। କଡ଼େଇ ବସେଇ ଗ୍ୟାସ୍ ଲଗାଉଛି। କଡ଼େଇ ଆମର ଗରମ ହେଲେ ସେଥିରେ ମୁଁ ଅଳ୍ପ ଟିକେ ତେଲ ଦେଇଦେଉଛି। ତେଲ ଦେଇସାରିକି ତାପରେ ଏବେ ମୁଁ ସେଥିରେ ଜିରା ଟିକେ ଫୁଟେଇ ଦେଉଛି। ଜିରା ଫୁଟେଇ ସାରିକିରି ଗ୍ୟାସ୍ ଟିକେ ସ୍ଲୋ ରଖିବେ। ତାପରେ ଜିରା ଫୁଟେଇ ସାରିକି ଏଥିରେ ମୁଁ ଅଳ୍ପ ଟିକେ ନାକୁରୁ ପାଣି ଦେଇଦେଉଛି, କାରଣ ଆମର ଆଣଟା ଟିକେ ପତଳା ହେଇଛି, ତ ସେଥିପାଇଁ ପାଣି ଆମେ ଅଳ୍ପ ଦେବା। ଦେଇ ସାରିକିରି ଏବେ ମୁଁ ସେଥିରେ ଚାଟ୍ ମସଲା ପକାଇ ଦେଉଛି। ଚାଟ୍ ମସଲା ଦେଲେ ଏଇଟା ବହୁତ ଚଟପଟିଆ ଲାଗିବ, ବଢ଼ିଆ ଲାଗିବ ଖାଇବା ପାଇଁ। ଚାଟ୍ ମସଲା ଦେଇସାରି ଗ୍ୟାସ୍ ଏକଦମ ମୁଁ ସ୍ଲୋ କରିଦେଉଛି। କରିକିରି ଆମେ ଏଇଭଳି ଭାବେ ଆଣକୁ ସବୁ ଦେବା। ଦେଇକିରି ଭଲକିରି ଏବେ ଆମେ ଆଉ ଟିକେ ଗ୍ୟାସ୍ ତେଜି ଦେବା। ତାପରେ ଆମେ ଜନ୍ତିବା ଏଠି। ତାପରେ ସ୍ୱାଦ ହିସାବରେ ମୁଁ ଲୁଣ ଦେଇଦେଉଛି। ଏଠି ମୁଁ ଆଣଟା ଟିକେ ପତଳା କରିଦେଇଥିଲି, ସେଥିପାଇଁ ଅଳ୍ପ ଟିକେ ପାଣି ଦେଲି। ତ ଆପଣ ଯଦି ଆଣ ଟିକେ ମେଞ୍ଚା ମେଞ୍ଚା ହେଇଥିବ, ତାହେଲେ ଆଉ ଆପଣ ତାଟିଆଏ ବା ଗଣ୍ଠ ତାଟିଆଏ ଦେଖିକିରି ପାଣି ଦେବେ। ତାପରେ ଏଇଭଳି ଭାବେ ଆମେ ସବୁ ଜନ୍ତି ଦେବା। ଜନ୍ତି ସାରିଲା ପରେ ଏବେ ମୁଁ ସେଥିରେ ଜିରା ଲଙ୍କା ଗୁଣ୍ଡ ଦେଇଦେଉଛି। ଜିରା ଲଙ୍କା ଗୁଣ୍ଡଟା ଦେଲେ ବଢ଼ିଆ ଚଟପଟିଆ ଲାଗିବ ଖାଇବା ପାଇଁ ପିଠାଟି ବା ଜଳଖିଆଟି। ଆମେ ଏଥିରେ ଚାଟ୍ ମସଲା ଦେଇଛେ। ଚାଟ୍ ମସଲା ଆପଣ ନିଶ୍ଚୟ ପକାଇବେ। ଚାଟ୍ ମସଲାଟା ଦେଲେ ସେ ବହୁତ ଟେଷ୍ଟ ଲାଗିଥାଏ ଖାଇବା ପାଇଁ ଆମର ଜଳଖିଆଟି। ତାପରେ ଦେଖନ୍ତୁ ଜନ୍ତା ଏବେ ହେଇଗଲା। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ବନ୍ଦ କରିସାରିକିରି ସେଇ କଡ଼େଇରେ 1 ମିନିଟ୍ ପାଇଁ ରଖିଲି। ତାପରେ ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। କାଢ଼ି ସାରିକିରି ଏବେ ଆମେ ତାକୁ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲେ ତାପରେ ଆମେ ଭଲକି ଚକଟିବା ତାକୁ। ଦେଖନ୍ତୁ ଜନ୍ତୁଆନି ଆମର ଥଣ୍ଡା ହେଇଗଲାଣି, ବେଶୀ ଥଣ୍ଡା ହେଇନି, ଟିକେ ଉଷୁମ ଉଷୁମ ଅଛି। ତାପରେ ମୁଁ ହାତରେ ଟିକେ ତେଲ ଲଗାଇ ଦେଇଛି। ଲଗାଇକିରି ଭଲକିରି ଜନ୍ତୁଆନିକି ମୁଁ ଚକଟି ଦେଇଥିଲି। ଆଉ ଟିକେ ମଧ୍ୟ ତା ଉପରେ ଭଲକିରି ତେଲ ମାରିଦେଲି। ତାପରେ ହାତରେ ମୁଁ ଟିକେ ତେଲ ମାରିକିରି ଏବେ ଆମେ ଜଳଖିଆଟି ତିଆରି କରିବା। ଆପଣ ଭଲକିରି ଟିକେ ତାକୁ ଚକଟି ଦେବେ ଜନ୍ତୁଆନିକୁ। ତାପରେ ଏଇଭଳି ଭାବେ ଆମେ ଗୋଲ ଗୋଲ କରିବା। ଆପଣ ଆପଣଙ୍କ ହିସାବରେ ଛୋଟ ବଡ଼ କରିପାରିବେ। ମୁଁ ଟିକେ ଏଇଭଳି ଭାବେ ବଡ଼ ସାଇଜ୍ କରିଦେଉଛି। କରିକିରି ଏଠି ମୁଁ ଗୋଟେ ଥାଳିରେ ତାକୁ ସବୁଯାକ ଏବେ ଏଇଭଳି ଭାବେ ଜଳଖିଆକୁ ଆମେ ରଖିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଜଳଖିଆଟି, ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଆପଣ ଆକୁ ଘରେ ନିଶ୍ଚୟ ତିଆରି କରିବେ, ଦେଖିବେ କେତେ ସୁନ୍ଦର ଲାଗିବ ଜଳଖିଆଟି ଖାଇବା ପାଇଁ। ତାପରେ ଏଇଭଳି ଭାବେ ଆମେ ସବୁଯାକ ଜଳଖିଆ ଆମର ମୁଁ ତିଆରି କରିଦେଲି। ତାପରେ ଗୋଟେ ମୁଁ ଏଠି ଇଟିଲି ଛାଞ୍ଚ ନେଇଛି, ପାଣି ଦେଇଦେଇଛି, ପାଣି ଗରମ ହେଲାଣି। ତାପରେ ଏଠି ମୁଁ ଗୋଟେ ଭାତ ଛଣା ନେଇଛି। ଭାତ ଛଣା ନେଇକି ତା ଦେହରେ ଭଲକି ଟିକେ ତେଲ ମାରିଦେଉଛି। ତେଲ ମାରି ସାରିକିରି ତାପରେ ଏବେ ଆମେ ତାକୁ ଇଟିଲି ଛାଞ୍ଚ ଉପରେ ରଖିଦେବା। ରଖିକିରି ସବୁଯାକ ଜଳଖିଆ ଏବେ ଆମେ ସେ ଭାତ ଛଣାରେ ଦେଇଦେବା। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆଜିର ଏ ଜଳଖିଆ ରେସିପି ଭଲ ଲାଗିବ, ତାହେଲେ ଆପଣମାନେ ଘରେ ନିଶ୍ଚୟ ତିଆରି କରିବେ, ଖାଇବେ ଆଉ ଆପଣଙ୍କ ମତାମତ ଜଣାଇବେ। ତାପରେ 10 ମିନିଟ୍ ଖଣ୍ଡେ ମୁଁ ତାକୁ ସିଝିବାକୁ ଦେଲି। 10 ମିନିଟ୍ ବା 10-12 ମିନିଟ୍ ହେଇଗଲାଣି। ତାପରେ ଆମର ଜଳଖିଆ ଦେଖନ୍ତୁ ବଢ଼ିଆ ଭାବେ ସିଝି ଆସିଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଦେଖନ୍ତୁ ଜଳଖିଆ ବଢ଼ିଆ ଭାବେ ହେଇଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ବନ୍ଦ କରିସାରିକିରି ତାକୁ ଗୋଟେ ଥାଳିକି ମୁଁ ଅଜାଡ଼ି ଦେଉଛି। ଦେଖନ୍ତୁ, ଚାମଚ ସାହାଯ୍ୟରେ ମୁଁ, ଏଇଟା ଗରମ ଅଛି ତ ସେଥିପାଇଁ ମୁଁ ଚାମଚ ସାହାଯ୍ୟରେ ଗୋଟେ ଥାଳିକି ଅଜାଡ଼ି ଦେଉଛି। ଅଜାଡ଼ି ସାରିକିରି ଏବେ ଆମେ ଜଳଖିଆକୁ ଛୁଙ୍କ ଲଗାଇବା। ସେଥିପାଇଁ ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇରେ 2-3 ଚାମଚ, 2 ଚାମଚ ପାଖାପାଖି ମୁଁ ତେଲ ଦେଇଦେଉଛି। ତେଲ ଦେଇସାରିକି ତେଲ ଆମର ଗରମ ହେଲେ ସେଥିରେ ମୁଁ ହାଫ୍ ଚାମଚ ସୋରିଷ ଦେଇଦେଉଛି, ତାପରେ ଭୃସଙ୍ଗ ପତ୍ର ଦେଇଦେଉଛି। ଏ ଜଳଖିଆଟି ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ, ଚଟପଟିଆ ଜଳଖିଆ। ତାପରେ ଆମର ଭୃସଙ୍ଗ ପତ୍ର ସୋରିଷ ହେଇଗଲା ପରେ ମୁଁ ଏବେ ସେଥିରେ ଜଳଖିଆକୁ ଦେଇଦେଉଛି। ଦେଇସାରିକିରି ତାପରେ ମୁଁ ଭଲକି ଟିକେ ତାକୁ ଗୋଳେଇ ଦେଉଛି। ଗୋଳେଇ ସାରିକିରି ତାପରେ ଉପରେ ମୁଁ ଆଉ ଟିକେ ଧନିଆ ପତ୍ର ପକାଇ ଦେଉଛି। ପକାଇ ସାରିକିରି ଏବେ ମୁଁ କାଶ୍ମୀରୀ ଲଙ୍କା ପାଉଡ଼ର ଦେଉଛି। ଆମେ ଜିରା ଲଙ୍କା ଗୁଣ୍ଡ ଦେଇଛେ ଆଗରୁ ତ, ସେଥିପାଇଁ କଲର୍ ପାଇଁ ମୁଁ ଖାଲି କାଶ୍ମୀରୀ ଲଙ୍କା ପାଉଡ଼ର ଅଳ୍ପ ଟିକେ ପକାଇ ଦେଉଛି। ପକାଇ ସାରିକିରି ଭଲକିରି ଏବେ ମୁଁ ଜଳଖିଆଟି ଗୋଳେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଜଳଖିଆଟି। ତାପରେ ଏବେ ଆଉ ଟିକେ ଚଟପଟା କରିବା ପାଇଁ ମୁଁ ଫାଳେ ଲେମ୍ବୁକୁ ଚୁପୁଡ଼ିକିରି ତା ଉପରେ ଦେଇଦେଉଛି, କାରଣ ଆମେ ଏଥିରେ ଚାଟ୍ ମସଲା ପକାଇଛେ ତ ଲେମ୍ବୁଟା ଦେଲେ ସେ ଆହୁରି ବଢ଼ିଆ ଖଟା ରାଗ ସବୁ ଲାଗିବ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆପଣଙ୍କୁ ଘରେ ନିଶ୍ଚୟ ତିଆରି କରିବେ, ଖାଇବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯେଉଁ ବନ୍ଧୁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ମୁଁ ଯେଉଁ ନୂଆ ଭିଡ଼ିଓ ଛାଡ଼ିବି ବନ୍ଧୁମାନେ, ଆପଣ ତାକୁ ପ୍ରଥମେ ଦେଖିପାରିବେ। ତା ଉପରେ ଏବେ ମୁଁ ବିଟି ଲୁଣ ଟିକେ ପକାଇଦେଲି। ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା ଚାଉଳ ଜଳଖିଆ। କେତେ ସୁନ୍ଦର ଦେଖାଯାଉଛି, ଆପଣ ଖାଇଲେ ଜାଣିବେ। ବହୁତ ବଢ଼ିଆ ହେଇଛି ଏ ଜଳଖିଆଟି। ଆପଣ ଆକୁ ଘରେ ନିଶ୍ଚୟ ତିଆରି କରିବେ। ରହୁଛି, ଧନ୍ୟବାଦ।